ଆଜ୍ଞା ମାନେ ଜୁହାର ମୁନ୍ନା ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଲିଆର ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଥାଏ ମାନେ ଆଜିର ଭିଡ଼ିଓରେ ଆମେ ଜାଣିପାରିବା କି ଯେନ୍ତାକି ଆପଣମାନେ ରେସନ୍ କାର୍ଡ଼ ଗୋଟେ କେନ୍ତାକରି ଆପ୍ଲାଏ କରିପାରିବେ ସେଟା ବି ଆପଣମାନେ ନିଜେ ଆପ୍ଲାଏ କରିପାରିବେ ହଁ ମାନେ ସେ ରେସନ୍ କାର୍ଡ଼ କେନ୍ତାକରି ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣମାନଙ୍କ ରେସନ୍ କାର୍ଡ଼ ନାଇଁନ କିମ୍ବା ଯଦି ଆପଣମାନେ ନୂଆ ଆପ୍ଲାଏ କରୁଛନ୍ ବେଲେ ତ ସେଟା କେନ୍ତାକରି ଆପ୍ଲାଏ କରିପାରିବେ ଆଉ କେନ ଆପ୍ଲାଏ କଲେ ଆମଟା ଯେନ୍ଟାକି ଆପ୍ରୁଭ୍ ହେବ ବୋଲିକି ମୁଇଁ କହିମି ଦୁଇଟା ପ୍ରୋସେସ୍ କହିମି ଯେନ୍ଟାକି ଗୋଟେ ଅନ୍ଲାଇନ୍ରେ କହିମି ଆଉ ଯେନ୍ଟାକି ଅଫ୍ଲାଇନ୍ରେ ତାମାନେ ସେଟା କେନ୍ତା କରି ଆପ୍ଲାଏ କରିବେ ଆଉ କିନ୍ ଆପ୍ଲାଏ କରିପାରିବେ ସବୁକିଛି ସାରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ କହିମି ତାର ଆଗରୁ ଆପଣମାନେ ଭିଡ଼ିଓ ଲାଇନ୍ କରିବା ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି ପାଖରେ ଦେଇଥିବା ଘଣ୍ଟି ଚିହ୍ନ ଦେବିକି ଅଲ୍ ବେଲ୍ ଆକାଉଣ୍ଟ ସିଲେକ୍ଟ କରିଦେବେ ତ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଦୁଇଟା ଯେମିତିକି ଏଇଟା ଗୋଟେ ଯେମିତିକି ଅଫିସିଆଲ୍ ପେଜ୍ ନ ଅଛି ଯେମିତିକି ରେସନ୍ କାର୍ଡ଼ର ଫୁଡ଼ ଓଡ଼ିଶା .in ଆପଣମାନେ ଏଇ ପେଜ୍କେ ଆସିପାରିବେ ତ ଆଜ୍ଞା ମାନେ ଆପଣମାନେ ଇନ ଯେତେ ବି ଆପ୍ଲାଏ କଲେ ଇନ ଆପ୍ଲାଏ ତ ନେଇ ହୁଏ ହେନ୍ତା ବି କିଛି ପ୍ରୋସେସ୍ ନାଇଁନ ଆଉ ଗୋଟେ ୱେବସାଇଟ୍ ଅଛି ଯେନ୍ଟାକି ଆର୍ ଗୋଟେ ଲିଷ୍ଟ ଚେକ୍ କରିଆସି ତ ସେଥି ବି ଯେନ୍ଟାକି ମୁଇଁ ନୁନି ଖୋଜାଖୋଜି କଲି ସେଥି ବି ନି ହେଲା କିଛି ତ ଆପଣମାନେ କାଣା କରବାର ପଡ଼ିବ ଆପଣମାନଙ୍କର ଯେନ୍ଟାକି ଆପଣମାନଙ୍କର ପାଖେ ଅନ୍ତରେ ଯେନ୍ଟାକି ସିଏସ୍ସି ସେଣ୍ଟର୍ ଅଛି କି ଜନସେବା କେନ୍ଦ୍ର ସେଣ୍ଟର୍ ଅଛି ତ ସେନକେ ଯିବି ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ାକ ନେଇକରି ଯିବି ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ହେଇଗଲା ଭୋଟର କାର୍ଡ଼ ହେଇଗଲା କିମ୍ବା ଚୁଲ୍ କାର୍ଡ଼ କିମ୍ବା ଯେନ୍ଟାକି ବିପିଏଲ୍ ଏପିଏଲ୍ କାର୍ଡ଼ ଯଦି ଅଛି ବୋଲେ ଆପଣମାନେ ଇତ୍ୟାଦି ନେଇକରି ଯିବେ ଡକୁମେଣ୍ଟ ଆଉ ସେନ ଯେନ୍ଟାକି ସେନ ଆପଣମାନେ ଆପଣଙ୍କୁ ଯେନ୍ଟାକି ଜେରକ୍ସ କପି ଦେବାର ପଡ଼ବା ସେନ ଜେରକ୍ସ କପି ଦେଲା ପରେ ସେମାନେ କାଣା କି ସେ ଡକୁମେଣ୍ଟକେ ଭେରିଫାଏ କରିବେ ଆଉ ସେନ ଯେନ୍ଟାକି ଜନସେବା କେନ୍ଦ୍ର ଯେନ୍ଟାକି ₹50 ଲେଖାଁ ଚାର୍ଜ ନେସନ୍ ସେତେ ତାହେଲେ ସେଠି ₹50 ନେସନ୍ ଆଉ ₹50 ଆପଣମାନେ ଦେଉଛନ୍ ଆଉ ଯଦି କରୁଛନ୍ ବେଲେ ସେମାନେ ଯେନ୍ଟାକି ଅନ୍ଲାଇନ୍ରେ ଆପ୍ଲାଏ କରିଦେବେ ଆଉ ଅଫ୍ଲାଇନ୍ରେ କେନ୍ତାକରି ଆପ୍ଲାଏ କରିପାରିବେ ଅଫ୍ଲାଇନ୍ରେ କେନ୍ତାକରି ଆପଣମାନେ ଯେନ୍ଟାକି ଫର୍ମଟେ ଡାଉନଲୋଡ଼୍ କରିବାର ପଡ଼ସି ତ ଆପଣମାନେ କାଣା କରିବାର ପଡ଼ିବ ସେ ଫର୍ମ ଡାଉନଲୋଡ଼୍ କରିବେ ଆଉ ସେ ଫର୍ମ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବହରେଇକରି ସେ ଫର୍ମକେ ଆପଣମାନଙ୍କୁ ଫିଲ୍ଅପ୍ କରିବାର ପଡ଼ିବ ସେଠି ବି କିଛି ନାଁ ମେନ୍ସନ୍ କରିବାର ପଡ଼ିବ ଆପଣଙ୍କ ଡକୁମେଣ୍ଟର ନାଁ ଆଉ ସେଠି ମେନ୍ସନ୍ କରି ସାରିଲା ପରେ ଆପଣମାନଙ୍କର ସିଗ୍ନେଚର୍ କି ଦସ୍ତଖତ ଲାଗିପାରେ କିମ୍ବା ଆପଣଙ୍କ ଡକୁମେଣ୍ଟ ବି ନେଇକରି ଆପଣମାନେ ଯିବେ ଗଲା ପରେ ଆପଣମାନେ ଆପ୍ଲାଏ ତ ହେଇଗଲା ଫର୍ମ ଯେନ୍ଟାକି ତାପରେ ଦେବେ କାହାକେ ଦେବେ ଯେନ୍ଟାକି ଆପଣମାନଙ୍କ ବ୍ଲକ୍ରେ ଯଦି ଦେବେ କିମ୍ବା ଆପଣମାନଙ୍କୁ ଆପଣଙ୍କ ନିଜ ସରପଞ୍ଚ କିମ୍ବା ମହାଦେବ ସରପଞ୍ଚ ଅଛନ୍ ବେଲେ ସରପଞ୍ଚକେ ଦେବେ କିମ୍ବା ପଞ୍ଚାୟତରେ ଦେବେ ତ ଏଇ ତିନି ଚାରିଟା ଅପସନ୍ରେ ଆପଣମାନେ ଦେଇଯାଉଛନ୍ ବେଲେ ଆପଣମାନଙ୍କଟା ରେସନ୍ କାର୍ଡ଼ଟା ହେଇଯିବା ତ ଆପଣମାନଙ୍କୁ ସବୁକିଛି କହିଦେଲି ଆପଣମାନେ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ ବୁଝିପାରୁଥିବେ ମୋତେ ଆଶା ଲାଗୁଛି ଆଉ ଆପଣଙ୍କର ଯେମିତି ବି ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ ଅଛି କିମ୍ବା ଯଦି ଆପଣମାନେ କ'ଣ ପଚାରିବା ଲାଗି ଚାହୁଁଛନ୍ତି ବୋଲେ ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କ ନିଜର କଥାବାର୍ତ୍ତା ଟିକେ ଜଣେଇ ଦେଉ ତ ମୁଁ ପିଣ୍ଟୁ ଆପଣମାନଙ୍କ ବିଦାୟ ନେଉଛି ବହୁତ ବହୁତ ଧନ୍ୟବାଦ।